ସୁନୀଲ କୁମାର ଗୌଡ଼, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆସ୍କା। ଆଜି ଆମର ଚଳିତ ଶିକ୍ଷାବର୍ଷ ଯେଉଁ ଅନୁଷ୍ଠିତ ହୋଇଥିଲା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଦ୍ୱାରା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା, ତାର ତ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆମ ବିଦ୍ୟାଳୟ ମୋଟ 105 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 105 ଜଣ ଯାକ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ 6 ଜଣ ଭାଇ ଭଉଣୀ ଆମର ଏ1 ଗ୍ରେଡରେ ଉତ୍ତୀର୍ଣ୍ଣ ହୋଇକି ଆମ ବିଦ୍ୟାଳୟ ପାଇଁ ସଫଳତା ଆଣିଛନ୍ତି। ଗୌରବ କଥା ଯେ ଆସ୍କା ବ୍ଲକରେ ମୋଟ 7 ଜଣ ଏ1 ଗ୍ରେଡ୍ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଆମ ବିଦ୍ୟାଳୟର 6 ଜଣ ଭାଇ ଭଉଣୀ ଏଥିରେ ସ୍ଥାନିତ ହୋଇଛନ୍ତି। ଏଇଟା ଆମ ପାଇଁ ଅତ୍ୟନ୍ତ ଗୌରବର କଥା। ହଁ, ଏଇ ଯୋଉ ଧାରା ତ ଆମର ବଜାୟ ରହିଛି ଆଗରୁ, ଆଗକୁ ବି ବଜାୟ ରହିବ। ଆମ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଗୁରୁଜୀ ଗୁରୁମାଙ୍କର ଉଦ୍ୟମ, ପରିଚାଳନା ସମିତିଙ୍କର ପ୍ରୋତ୍ସାହନ ଏବଂ ସର୍ବୋପରି ଅଭିଭାବକଙ୍କର ପଶ୍ଚାତପଟରେ ଯେଉଁ ପ୍ରକାର ପ୍ରେରଣା ରହିଛି, ସେଇଥିପାଇଁ ଆମ ବିଦ୍ୟାଳୟ ସବୁବେଳେ ଉତ୍କର୍ଷତା ପ୍ରତିପାଦିତ କରିଥାଏ। ତେଣୁ ଏହି ଧାରା ଆଗାମୀ ଦିନରେ ମଧ୍ୟ ବଜାୟ ରହିବ ବୋଲି ମୁଁ ଆଶା କରୁଛି। ମୁଁ ନିଶ୍ଚିତ ଭାବେ ଅଭିନନ୍ଦନ ଜଣାଇବି ଆମର ଯେଉଁ ସଫଳତା ପ୍ରାପ୍ତ କରିଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ ଏ1 ଗ୍ରେଡରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବୋପରି ଆସ୍କା ବ୍ଲକରେ ଟପର ହୋଇଛନ୍ତି ଆମର ଓମ୍ ପ୍ରସାଦ ପାଢ଼ୀ ଭାଇ, ଜନ୍ମେଞ୍ଜୟ ଭାଇ, ଆମର ରବିନାରାୟଣ ଆରୁଖ ଭାଇ, କୃତିଶ୍ରୀ ବେହେରା ଭଉଣୀ, ସୁଲଗ୍ନା ଖଡ଼ଗା ଭଉଣୀ, ଜ୍ୟୋତ୍ସ୍ନାମୟୀ ନାୟକ, ଜ୍ୟୋତ୍ସ୍ନାରାଣୀ ନାୟକ ଭଉଣୀ। ଏଇ ଯେଉଁ 6 ଜଣ ଭାଇ ଭଉଣୀମାନଙ୍କ ସହିତ ସମସ୍ତ କୃତି ବିଦ୍ୟାର୍ଥୀ ବିଦ୍ୟାର୍ଥିନୀ ମାନଙ୍କୁ ମୁଁ ଆମ ବିଦ୍ୟାଳୟ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ଜନ୍ମେଜୟ ମିଶ୍ର। ମୁଁ ଏହି ଶିଶୁ ବିଦ୍ୟା ମନ୍ଦିରରେ ଦୀର୍ଘ 10 ବର୍ଷ ହେଲା ପଢି ଆସୁଛି। ବର୍ତ୍ତମାନ ଏହି ମାଧ୍ୟମିକ ଶିକ୍ଷା ପରିଷଦର ମେଟ୍ରିକ ପରୀକ୍ଷାରେ ମୁଁ 90%ରୁ ଉର୍ଦ୍ଧ୍ୱ ରଖି ପାସ୍ କରିଅଛି ଏବଂ ଆମ ବିଦ୍ୟାଳୟର 6 ଜଣ ଭାଇ ଭଉଣୀ ମଧ୍ୟ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଆମ ପଛରେ ଆମକୁ ଆମର ଗୁରୁଜୀ ଗୁରୁମା ଏବଂ ଆମର ଅଭିଭାବକ ମାନେ ମଧ୍ୟ ଅନେକ ପ୍ରେରଣା ଦେଇଥିଲେ ଏବଂ ଏହି ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ଅନେକ ଆମକୁ ଶୁଭେଚ୍ଛା ଜଣାଇବା ସହିତ ଆମକୁ ଆଗାମୀ ଭବିଷ୍ୟତର ମାର୍ଗଦର୍ଶନ ମଧ୍ୟ କରାଇଥିଲେ ଏବଂ ମୁଁ ଭବିଷ୍ୟତରେ ଜଣେ ଭାରତୀୟ ପ୍ରଶାସକ ହେବାର ସ୍ୱପ୍ନ ରଖିଅଛି ଏବଂ ତାହାକୁ ପୁରା କରିବା ପାଇଁ ନିଶ୍ଚିତ ପରିଶ୍ରମ କରିବି। ଏବଂ ବର୍ତ୍ତମାନର ଏହି ମେଟ୍ରିକ ରେଜଲ୍ଟ ବାହାରିବାର ପରିଶ୍ରମରେ ମୁଁ ବିଦ୍ୟାଳୟ ବା ବିଦ୍ୟାଳୟ ବ୍ୟତୀତ ଘରେ 3ରୁ 4 ଘଣ୍ଟା ପରିଶ୍ରମ ମଧ୍ୟ କରି ଆସୁଥିଲି। ମୋ ନାଁ ସ୍ମୃତିଶ୍ରୀ ବେହେରା। ନିଶ୍ଚିତ ଭାବେ ମୁଁ ପ୍ରଥମେ ମୋ ବାପା ମା ଏବଂ ଗୁରୁଜୀ ଗୁରୁମା ମାନଙ୍କୁ ଧନ୍ୟବାଦ ଜଣାଇବି, କାରଣ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ହିଁ ଆମେ ଏଇ ସଫଳତାର ସିଢି ଚଢି ପାରିଛୁ। ତାଙ୍କର ପରିଶ୍ରମ ବିନା ଆମେ ଧୂଳିକଣାକୁ ବି ସରି ନାହିଁ। ତେଣୁ ଗୁରୁଜୀ ଗୁରୁମାଙ୍କୁ ଆଉ ବାପା ମାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏବଂ ନିଜର ପରିଶ୍ରମ ଯୋଗୁଁ ମୁଁ ଏହି ସଫଳତାରେ ପହଞ୍ଚି ପାରିଛି। ବିଦ୍ୟାଳୟରେ 6 ଜଣ ଏ ଗ୍ରେଡରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ହୋଇଛନ୍ତି ଓମ୍ ପ୍ରସାଦ ପାଢ଼ୀ ଭାଇ। ଏବଂ ନିଶ୍ଚିତ ଭାବେ କହିବାକୁ ଚାହିଁବି ଯେ ଆମର ସ୍କୁଲର ଯେଉଁ ପରିବେଶ ପରିସ୍ଥିତି ଆମକୁ ପଢାଯାଉଛି, ତାହା ବହୁତ ଭଲ। ଆଗାମୀ ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହେବାକୁ ଚାହୁଁଛି କିମ୍ବା ସମାଜସେବୀ ହେଇ ହେବାକୁ ଚାହୁଁଛି। ମୁଁ ବହୁତ ଖୁସି ଅଛି।